ମାଆକୁ ହୋଇଗଲା ପୁଅ ସହିତ ପ୍ରେମ, ଶେଷରେ ପୁଅକୁ ବିବାହ କରି ହୋଇଗଲା ସ୍ତ୍ରୀ। ପ୍ରେମ କେତେବେଳେ କାହାକୁ କେମିତି ହୁଏ, ସେ କଥା କେହି କେହି କହିପାରିବେ ନାହିଁ। ହେଲେ ବାସ୍ତବରେ ପ୍ରେମ କ'ଣ ଏମିତି ହୋଇପାରେ, ଯେଉଁ ପ୍ରେମ ପାଇଁ ମା ପୁଅର ସ୍ତ୍ରୀ ବି ହୋଇପାରେ? ଯେଉଁ ପୁଅକୁ ମା କୋଳରେ କାଖେଇ ବଡ଼ କରିଥିଲା, ସେହି ପୁଅର ସେ ଶଯ୍ୟାଙ୍ଗିନୀ ହୋଇପାରିବ? ତେବେ ଏଭଳି ଏକ ସତ ପ୍ରେମ କାହାଣୀ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ସ୍ତବ୍ଧ ମଧ୍ୟ କରିଦେଇଛି। ଯେବେଠୁ ପୁଅକୁ ମା ଦେଖିଥିଲେ, ସେବେଠୁ ତାଙ୍କ ମନ ଦେଇ ବସିଥିଲେ ଆଉ ପୁଅର ପ୍ରେମରେ ମା ବାୟାଣୀ ହୋଇଯାଇଥିଲା। ଏହାପରେ ପୁଅର ସମ୍ପର୍କ ନୁହେଁ, ବରଂ ନିଜର ଜୀବନସାଥୀ ବୋଲି ମାନି ନେଇଛନ୍ତି ମା। ତେବେ ଜଣେ ରୁଷୀୟ ମହିଳା ତାଙ୍କର 31 ବର୍ଷର ପାଳିତ ପୁଅକୁ ବିବାହ କରିଛନ୍ତି, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଓ ଆଲୋଚନା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରୁଷିଆର ସଙ୍ଗୀତକାର ଆଶ୍ରୁ ମିଙ୍ଗାଲିମ୍ ଏକ ଅନାଥ ଆଶ୍ରମରେ ଡାନିଏଲ ଚିଜହେଭସ୍କା ନାମକ ଜଣେ ଅନାଥ ଶିଶୁ ସଙ୍ଗୀତ ଶିଖାଉଥିଲେ। ସେବେଠୁ ସେ ଡାନିଏଲଙ୍କୁ ଖୁବ୍ ପସନ୍ଦ କରୁଥିଲେ ଆଉ ଭଲ ପାଉଥିଲେ। ତେବେ ଡାନିଏଲଙ୍କୁ ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ସେତେବେଳେ ରୁଷିଆର ଏହି 53 ବର୍ଷୀୟ ସଙ୍ଗୀତକାର ଆଶ୍ରୁ ତାଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ। ଏହାପରେ ଡାନିଏଲଙ୍କୁ ଘରକୁ ଆଣିବାରୁ ଦୁହେଁଙ୍କ ମଧ୍ୟରେ ଭଲ ପାଇବା ବହୁତ ବଢ଼ିଯାଇଥିଲା। ଶେଷରେ ଦୁହେଁ ଦୁହେଁଙ୍କୁ ଧୀରେ ଧୀରେ ପ୍ରେମ କରିବା ଆରମ୍ଭ କରିଦେଇଥିଲେ। ଶେଷରେ ନିଜର ପ୍ରେମକୁ ସାର୍ଥକ କରିବା ପାଇଁ ପୁଅ ମାଆକୁ ବିବାହ କରିନେଇଛି। ସେହିପରି ଡାନିଏଲଙ୍କ ବ୍ୟତୀତ ଆଶ୍ରୁ ଆଉ ପାଞ୍ଚ ଜଣ ଶିଶୁଙ୍କୁ ମଧ୍ୟ ଅନାଥ ଆଶ୍ରମରୁ ଆଣିଥିଲେ। ତେବେ ଆଶ୍ରୁ ଏବଂ ଡାନିଏଲଙ୍କ ବିବାହ ପରେ ଉକ୍ତ ପାଞ୍ଚ ଜଣଙ୍କୁ ନେଇଯାଇଥିବା ଜଣାପଡ଼ିଛି।